ଆଞ୍ଚଳିକ ପାଣିପାଗ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ ଆସୁଛି ଆଉ ଏକ ଲଘୁଚାପ। 12ରୁ ବଢ଼ିପାରେ ବର୍ଷା। 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଭରଣା ହେବା ଆଶା। ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ବହୁମାତ୍ରା ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରାଜ୍ୟରେ ଏବେ ବର୍ଷା ପ୍ରକୋପ କମ୍ ଅଛି। ଆସନ୍ତା 2 ଦିନ ବି ବିଶେଷ ବର୍ଷା ସମ୍ଭାବନା ନାହିଁ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 12ରୁ ବର୍ଷା ବଢ଼ିପାରେ। 12ରୁ 14 ଯାଏଁ ରାଜ୍ୟର ଲଘୁଚାପ ଜନିତ ବର୍ଷା ସମ୍ଭାବନା ଅଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରକୋପ ଅଧିକ ରହିବ। ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା କମି ଯାଇଛି। 9 ଜିଲ୍ଲାରେ ମୌସୁମୀ ବର୍ଷା ନିଅଣ୍ଟିଆ ଅଛି। ଅନ୍ୟପଟେ ଖରା ବଢ଼ିବା ସହ ତାପମାତ୍ରା ଓ ଗୁଳିଗୁଳି ବି ଅଧିକ ରହୁଛି। ଶନିବାର ବୌଦ୍ଧ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ୍ ଥିବାବେଳେ ଛତ୍ରପୁର 35.7, ସମ୍ବଲପୁର 35.4, ଚାନ୍ଦବାଲି 35, କଟକ 34.8, ଭୁବନେଶ୍ୱର 34.6, ଭବାନୀପାଟଣା 34.6, ଭଦ୍ରକ 34.5, ଟିଟିଲାଗଡ଼ 34.5, ଗୋପାଳପୁର 34 ଓ ଜଗତସିଂହପୁର 34 ଡିଗ୍ରୀ ସେଲସିୟସ୍ ଥିଲା। ଦିନ ଭିତରେ କୋରାପୁଟରେ 15.2 ମିଲିମିଟର ବର୍ଷା ହୋଇଥିବା ବେଳେ କାଁ ଭାଁ ହାଲୁକା ବର୍ଷା ହୋଇଛି। ଆର୍ଦ୍ରତା ପରିମାଣ ବାୟୁମଣ୍ଡଳରେ ଅଧିକ ରହୁଛି, ତଥାପି ବର୍ଷା ବିଶେଷ ହେଉନି। ପୂର୍ବାନୁମାନ ହେଲା ଆସନ୍ତା 2 ଦିନ ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ବର୍ଷା ପରିମାଣ 12ରୁ ବଢ଼ିବା ସମ୍ଭାବନା ଅଛି। 12ରୁ 14 ଯାଏଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। 12ରେ ମାଲକାନଗିରି ଓ କୋରାପୁଟରେ ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବହୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଆଶଙ୍କା ରହିଛି। 13ରେ ମାଲକାନଗିରି କୋରାପୁଟରେ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା ଥିବାବେଳେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। 14ରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର 1-2ଟି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଅଛି। 15ରୁ ବଡ଼ ବର୍ଷା ସମ୍ଭାବନା ନାହିଁ। ରାଜ୍ୟରେ 9ଟି ଜିଲ୍ଲାରେ ବର୍ଷା ଅଭାବ ସ୍ଥିତି ରହିଛି। ଗଜପତିରେ 40%, ପୁରୀରେ 37%, ରାୟଗଡ଼ାରେ 34%, କଳାହାଣ୍ଡିରେ 33%, ଗଞ୍ଜାମରେ 28%, ଖୋର୍ଦ୍ଧାରେ 32%, ନବରଙ୍ଗପୁରରେ 24%, ବଲାଙ୍ଗୀରରେ 24%, ନୂଆପଡ଼ାରେ 22% ବର୍ଷା ନିଅଣ୍ଟିଆ ଅଛି। ବର୍ତ୍ତମାନ ସ୍ୱାଭାବିକ ବର୍ଷା ତାଲିକାରେ ଥିବା ଯାଜପୁର, କନ୍ଧମାଳ, ଢେଙ୍କାନାଳ, ନୟାଗଡ଼, କଟକ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଆଦି ଜିଲ୍ଲାରେ ଆଗକୁ ଭଲ ବର୍ଷା ନହେଲେ ନିଅଣ୍ଟିଆ ସ୍ଥିତି ଉପୁଜିପାରେ। ସମ୍ଭାବ୍ୟ ଲଘୁଚାପ ବର୍ଷା ଉପରେ ରାଜ୍ୟବାସୀ ଆଶା ଭରସା କରି ରହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଏହିପରି ଲାଟେଷ୍ଟ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଏହିପରି ଲାଟେଷ୍ଟ ଖବର ଜାଣିପାରିବେ।